हेलो एंड वेलकम टू सीक एंड गेट्स हिस्ट्री सीरीज। आज हम डिस्कशन करवा क्लास टेन्थ हिस्ट्री रो यूनिट थ्री चैप्टर फाइव भारत विज्ञान और वैषयिक ज्ञान विकास। यह एक इम्पोर्टेंट चैप्टर अटे एवं एथिरु अनेक बी टाइप क्वेश्चन तुमने पाइपर। सो स्टे विथ अस, लेट्स गेट स्टार्टेड। डू यू वांट मोर वीडियोस लाइक दिस? देन सब्सक्राइब अवर चैनल एंड प्रेस द बेल आइकन, सेट द नोटिफिकेशन टू ऑल एंड वॉच दिस वीडियो अप टू द एंड। द्वितीय विश्वयुद्ध पर अर्थात 1945 भारत रे गठित मध्यवर्तीकालीन सरकार रे प्रधानमंत्री थिले जवाहरलाल नेहरू, अर्थात सेते बेलकु भारत स्वाधीन ही नथिला। 1946 लगातार 1964 मे 27 तारीख पर्यंत जवाहरलाल नेहरू भारतर प्रधानमंत्री थिले एवं समस्त गुरुत्वपूर्ण निष्पत्ति गुड़िक मध्य से ग्रहण करथिले। तेनु ए समय को आमे नेहरू युग बोली कहबा। नेहरू को दृढ़ विश्वास थिला जे यदि भारतर मुख्य समस्या जेपरी क्षुधा, दारिद्र्य, अपरिष्कार अपरिच्छन्नता, निरक्षरता, अंधविश्वास एगुड़िकर समाधान करिवापाई देशरे वा भारतरे विज्ञान और वैषयिक ज्ञान को मजबूत करिवाकु हेबो वा सुदृढ़ करिवाकु हेबो। से जानिथिले जे वैज्ञानिक गवेषणा और वैषयिक ज्ञान प्रतिरक्षा व्यवस्था को मध्य सुदृढ़ करिपरिबो। ओके, प्रतिरक्षा व्यवस्था कहले आमे आमर जो स्थलवाहिनी, जलवाहिनी, आकाशवाहिनी रहिछि, युद्ध पाई आमर समस्त व्यवस्था को आमे साधारणतः प्रतिरक्षा व्यवस्था बोली कहि थौ। बा वैदेशिक आक्रमण रु निजकु सुरक्षित रखिवा पई जे व्यवस्था, जे सिस्टम रहिछि ताकु डिफेंस सिस्टम बा प्रतिरक्षा व्यवस्था बोली कहा जाए। विज्ञान और वैषयिक शिक्षा तथा गवेषणा व्यवस्था केमिति और केतेबेले किपरि आरंभ होइथिलो? 1947 जानुरी 4 तारीख में भारत प्रथम जातीय परीक्षागार भित्तिप्रस्तर स्थापन करागला एवं यहाँ नाम रखागला जातीय भौतिक परीक्षागार। ए परीक्षागार प्रतिष्ठा करिवार उद्देश्य थिला भारत में वैज्ञानिक माने अधिकरु अधिक गवेषण रे मन देबे एवं भारत में जो विज्ञान एवं वैषयिक ज्ञान कौशल गुड़िकर अधिक डेवलपमेंट घटिबो। परे भारत में वैज्ञानिक और शिल्प गवेषणा परिषद गठन करागला ओ नेहरू एहर अध्यक्ष रहिले। ए पॉइंट को मन रखिबो, वैज्ञानिक और शिल्प गवेषणा परिषद ओके यहार अध्यक्ष थिले जवाहरलाल नेहरू तत्कालीन प्रधानमंत्री। वैषयिक शिक्षार विकास पई एक 22 जणिया कमिटी गठन करहला। ए 22 जणिया कमिटी गोटे रिपोर्ट प्रदान कले। ए कमिटर सुपारिश अनुजाई आमेरिकार गोटे टेक्नोलॉजिकल यूनिवर्सिटी बा गोटे वैषयिक शिक्षानुष्ठान आम जहाँ कहे मासाचुसेट्स वैषयिक शिक्षानुष्ठान, ये हूँ आमेरिकार गोटे प्रमुख टेक्नोलॉजिकल यूनिवर्सिटी मुख्य वैषयिक शिक्षानुष्ठान। ता ढांचारे भारत रे केतेक वैषयिक शिक्षानुष्ठान गठन करने प्रस्ताव दे कमिटी एवं से कमिटर सुपारिश क्रमे भारत मध्य एमती कि शिक्षानुष्ठान या 1951 अगस्ट 18 तारीख में भारत तत्कालीन शिक्षामंत्री मौलाना अबुल कलाम आजाद पश्चिमबंगर खड़गपुर ठारे भारत प्रथम वैषयिक शिक्षानुष्ठान शुभारंभ कले। अनुष्ठान को आम साधारणतः आईआईटी बोली मध्ये कही था। ओके, इंडियन इंस्टीट्यूट ऑफ टेक्नोलॉजी ताकु प्रथम स्थापन कराइथिला पश्चिमबंगर खड़गपुर ठारे। ओके, एवं परवर्ती समय रे मुंबई, दिल्ली, मद्रास और कानपुर ठारे मध्ये गोटे लेखाएं आईआईटी स्थापन करागला। तुम्हें जानिच निकट अतीत भुवनेश्वर ठारे मध्ये एक आईआईटी स्थापन करा जायछि एवं एहा अनेक सफलतार सहित मध्ये कार्य करुछि। यदि आम स्वास्थ्य सेवा कथा देखा, स्वास्थ्य सेवा क्षेत्र में मध्य शिक्षा और गवेषणा कार्य वर्तमान अद्यावधि चालू रही। स्वास्थ्य सेवा और गवेषणापी सर्वभारतीय आयुर्विज्ञान अनुष्ठान सह चंडीगढ़, पुदुचेरी और लखनऊ ठारे स्नातकोत्तर आयुर्वेद आयुर्विज्ञान शिक्षा और गवेषणा प्रतिष्ठान कार्य कर। देखा भारत में कृषि और शिल्प क्षेत्र में किभली अग्रगति होता। विंश शताब्दीर दशक में रासायनिक सार और अधिक उत्पादनक्षम बिहनर बहुल व्यवहार है जद्वारा अधिक उत्पादन हो पारा। अर्थात कृषक मैंने रासायनिक सार एवं अम्लक्षम बिहन को व्यवहार कर सेमानकर फसल उत्पादन को बहुगुणित करते। ठीक से ही भाई कृषि क्षेत्र में जलसेचन व्यवस्था करागला। 1971 केन्द्र में विज्ञान और वैषयिक मंत्रणालय नाम एक स्वतंत्र विभाग सृष्टि करागला।
ଏବଂ 1973 ମସିହାରେ ଭାରତୀୟ ଇସ୍ପାତ ପ୍ରାଧିକରଣ ଲିମିଟେଡ୍ ନାମକ ଏକ ସରକାରୀ ସଂସ୍ଥା ଗଠନ କରାଗଲା। ଏହା ଅଧୀନରେ ସେତେବେଳେ ପର୍ଯ୍ୟନ୍ତ ଭାରତରେ ଯେତିକି ଯାକ ଲୌହ ଇସ୍ପାତ କାରଖାନା ତିଆରି ହୋଇଥିଲା ସେ ସମସ୍ତ ଲୌହ ଇସ୍ପାତ କାରଖାନା ଗୁଡ଼ିକ ଏଇ ଯେଉଁ ଭାରତୀୟ ଇସ୍ପାତ ପ୍ରାଧିକରଣ ଲିମିଟେଡ୍ ଅଣ୍ଡରରେ କାମ କଲେ। ତ ସେତେବେଳେ ପର୍ଯ୍ୟନ୍ତ ବା 1973 ମସିହା ପର୍ଯ୍ୟନ୍ତ କେଉଁ କେଉଁ କାରଖାନା ବା ଲୌହ ଇସ୍ପାତ କାରଖାନା ଭାରତରେ ତିଆରି ହୋଇଥିଲେ ଏଗୁଡ଼ାକ ବୋକାରୋ, ଭିଲାଇ, ଦୁର୍ଗାପୁର, ରାଉରକେଲା ଓ ବର୍ଣ୍ଣପୁର ଏଇ ଜାଗାଗୁଡ଼ିକରେ ଭାରତରେ ଗୋଟିଏ ଗୋଟିଏ ଲୌହ ଇସ୍ପାତ କାରଖାନା ତିଆରି ହୋଇସାରିଥିଲା। ବର୍ତ୍ତମାନ ଆମେ ଦେଖିବା ଭାରତରେ ପରମାଣୁ ଶକ୍ତିର ବିକାଶ। 1948 ମସିହା ଅଗଷ୍ଟ ମାସରେ ଭାରତ ସରକାର ପରମାଣୁ ଶକ୍ତି ଆୟୋଗ ଗଠନ କଲେ। ଓକେ, ଏବଂ ଏହି ପରମାଣୁ ଶକ୍ତି ଆୟୋଗର ଅଧ୍ୟକ୍ଷ ଥିଲେ ଭାରତର ବିଶିଷ୍ଟ ବୈଜ୍ଞାନିକ ହୋମି ଜାହାଙ୍ଗୀର ଭାବା। ହୋମି ଜାହାଙ୍ଗୀର ଭାବାଙ୍କର ଅବଶ୍ୟ ପରବର୍ତ୍ତୀ ସମୟରେ ଅକାଳ ବିୟୋଗ ଘଟିଥିଲା, ଯାହାକି ଭାରତ ପାଇଁ ଗୋଟିଏ ବଡ଼ କ୍ଷତି ଥିଲା। 1954 ମସିହାରେ ଭାରତ ସରକାରଙ୍କ ଅଧୀନରେ ସ୍ୱତନ୍ତ୍ର ପରମାଣୁ ଶକ୍ତି ବିଭାଗ ଗଠନ କରାଗଲା। ଏହି ପରମାଣୁ ଶକ୍ତି ବିଭାଗର ମୂଳ ଉଦ୍ଦେଶ୍ୟ ଥିଲା ଭାରତରେ ପରମାଣୁ ଶକ୍ତି ସମ୍ବନ୍ଧୀୟ ଗବେଷଣାକୁ ଜାରି ରଖିବା ଏବଂ ଭାରତ ପରମାଣୁ ଶକ୍ତିରେ ସ୍ୱୟଂ ସମ୍ପୂର୍ଣ୍ଣତା ହାସଲ କରିବା, ଆଣବିକ ଉର୍ଜା ହାସଲ କରିବା ଇତ୍ୟାଦି। 1956 ମସିହାରେ ଟ୍ରମ୍ବେଠାରେ ଭାରତର ପ୍ରଥମ ଆଣବିକ ଗବେଷଣା କେନ୍ଦ୍ର ପ୍ରତିଷ୍ଠା କରାଗଲା। ଏହାକୁ ବୈଜ୍ଞାନିକ ହୋମି ଜାହାଙ୍ଗୀର ଭାବାଙ୍କ ନାମ ଅନୁସାରେ ନାମିତ କରାଯାଇଥିଲା, ତେଣୁ ଏହାକୁ କୁହାଗଲା ଭାବା ଆଣବିକ ଗବେଷଣା କେନ୍ଦ୍ର। ଏହା ହେଉଛି ଭାରତର ସର୍ବବୃହତ୍ ଆଣବିକ ଗବେଷଣା କେନ୍ଦ୍ର। ଭାବା ଆଟମିକ୍ ରିସର୍ଚ୍ଚ ସେଣ୍ଟର ଅଣ୍ଡରରେ ଅପ୍ସରା, ସର୍କସ୍, ଜେର୍ଲିନା, ଧ୍ରୁବ, ପୂର୍ଣ୍ଣିମା ଓ କାମିନୀ ପ୍ରଭୃତି ରିଆକ୍ଟର କାର୍ଯ୍ୟକ୍ଷମ ହେଲା। 1948 ମସିହାରେ ଇନ୍ଦୋରଠାରେ ଉନ୍ନତ ବୈଷୟିକ ଜ୍ଞାନ କେନ୍ଦ୍ର ନାମକ ଏକ ଗବେଷଣା ସଂସ୍ଥା ପ୍ରତିଷ୍ଠା କରାଗଲା। 1964 ମସିହା ମେ 18 ତାରିଖରେ ରାଜସ୍ଥାନର ପୋଖରାନଠାରେ ଭାରତର ପ୍ରଥମ ପରମାଣୁ ବୋମା ବିସ୍ଫୋରଣ ପରୀକ୍ଷଣ କରାଯାଇଥିଲା। ଭାରତର ପ୍ରଥମ ପରମାଣୁ ବୋମା ଏ ଡେଟ୍ରେ ପରୀକ୍ଷଣ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ପରମାଣୁ ବୋମାର ଦ୍ୱିତୀୟ ପରୀକ୍ଷଣ ହୋଇଥିଲା 1998 ମସିହା ମେ 11 ତାରିଖ ଓ ମେ 13 ତାରିଖରେ। ଭାରତର ପ୍ରତିରକ୍ଷା ଗବେଷଣା, ତୁମେ ଜାଣିଛ 1961-62 ମସିହାରେ ଭାରତ ଚୀନ ମଧ୍ୟରେ ଯୁଦ୍ଧ ହୋଇଥିଲା ଏବଂ ସେଥିରେ ଭାରତୀୟ ସୈନ୍ୟମାନେ ହାରିଯାଇଥିଲେ। ଏହା ଭାରତୀୟ ସୈନ୍ୟମାନଙ୍କ ଦୁର୍ବଳତାକୁ ପ୍ରକାଶ କରିଥିଲା। ତା ସହିତ ଭାରତୀୟ ଯେଉଁ ପ୍ରତିରକ୍ଷା ବିଭାଗରେ ଯେଉଁ ଟେକ୍ନୋଲୋଜିର ଅଭାବ ହେଉ କିମ୍ବା ଅନ୍ୟାନ୍ୟ ଯୁଦ୍ଧଅସ୍ତ୍ରର ଅଭାବ ହେଉ ଏହି ବିଷୟକୁ ସୂଚିତ କରିଥିଲେ। ତେଣୁ ଭାରତ ସରକାର ଚିନ୍ତା କଲେ ପ୍ରତିରକ୍ଷା ବ୍ୟବସ୍ଥାକୁ ଅଧିକ ସୁଦୃଢ଼ କରିବା ପାଇଁ କ'ଣ କରାଯାଇପାରିବ। ତେଣୁ 1958 ମସିହାରେ ଭାରତରେ ପ୍ରତିଷ୍ଠା କରାଗଲା ପ୍ରତିରକ୍ଷା ଗବେଷଣା ଓ ଉନ୍ନୟନ ସଂଗଠନ, ଯାହାର ମୁଖ୍ୟ କାମ ହେଉଛି ଭାରତୀୟ ସୈନ୍ୟଙ୍କ ପାଇଁ ଯୁଦ୍ଧାସ୍ତ୍ର ନିର୍ମାଣ କରିବା, କ୍ଷେପଣାସ୍ତ୍ର ନିର୍ମାଣ କରିବା ଇତ୍ୟାଦି। ଏହି ସଂସ୍ଥାକୁ ଆମେ DRDO ବୋଲି ମଧ୍ୟ କହିଥାଉ। ଏହାର ପୁରା ନାମ ହେଉଛି ଡିଫେନ୍ସ ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟ ଅର୍ଗାନାଇଜେସନ। ଏହି ସଂଗଠନ ଅନେକ ନୂଆ ନୂଆ କ୍ଷେପଣାସ୍ତ୍ର ତିଆରି କରି ଭାରତୀୟ ପ୍ରତିରକ୍ଷା ବ୍ୟବସ୍ଥାକୁ ଅଧିକ ସୁଦୃଢ଼ କରିପାରିଛି। 1983 ମସିହାରେ ଏକୀଭୂତ ନିୟନ୍ତ୍ରିତ କ୍ଷେପଣାସ୍ତ୍ର କାର୍ଯ୍ୟକ୍ରମ ଆରମ୍ଭ ହେଲା। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଭାରତରେ ଅନେକଗୁଡ଼ିଏ କ୍ଷେପଣାସ୍ତ୍ର ତିଆରି ହେଲା, ଯେପରି ଅଗ୍ନି, ପୃଥିବୀ, ଧନୁଷ, ଆକାଶ, ତ୍ରିଶୂଲ, ନାଗ, ସୌର୍ଯ୍ୟ ଓ ବ୍ରହ୍ମୋସ ଇତ୍ୟାଦି। କ୍ଷେପଣାସ୍ତ୍ର ପରୀକ୍ଷଣ ପାଇଁ ଓଡ଼ିଶାର ଚାନ୍ଦିପୁରଠାରେ ଏକ କ୍ଷେପଣାସ୍ତ୍ର ଘାଟି ରହିଛି, ଯାହାକୁ ଆମେ ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟି ବୋଲି କହୁଛେ ଏବଂ ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟି ପାଖରେ ଗୋଟିଏ ଦ୍ୱୀପ ଅଛି ଯାହାକୁ ହ୍ୱିଲର ଦ୍ୱୀପ ବୋଲି କୁହାଯାଏ। ସେଠାରେ ମଧ୍ୟ କ୍ଷେପଣାସ୍ତ୍ରଗୁଡ଼ିକ ପରୀକ୍ଷଣ ହୋଇଥାଏ। ପ୍ରତିରକ୍ଷା ପାଇଁ ବ୍ୟବହୃତ ଯାନବାହନ, ଗୋଳା ବାରୁଦ ଓ ବୈଦ୍ୟୁତିକ ଯନ୍ତ୍ରପାତିଗୁଡ଼ିକ ଏହି ସଂଗଠନ ଭାରତରେ ନିର୍ମାଣ କରୁଛି। ବର୍ତ୍ତମାନ ଭାରତର ମହାକାଶ ଗବେଷଣା ବିଷୟରେ କିଛି ଜିନିଷ ଜାଣିବା। 1962 ମସିହାରେ ଭାରତର ମହାକାଶ ଗବେଷଣା କାର୍ଯ୍ୟକ୍ରମ ଆରମ୍ଭ ହେଲା। ସେହି ବର୍ଷ ମହାକାଶ ଗବେଷଣା ପାଇଁ ଭାରତୀୟ ଜାତୀୟ ସମିତି ପ୍ରତିଷ୍ଠା ହେଲା। 1969 ମସିହାରେ ଭାରତୀୟ ମହାକାଶ ଗବେଷଣା ସଂଗଠନ ତିଆରି ହେଲା ଏବଂ 1972 ମସିହାରେ ମହାକାଶ ଆୟୋଗ ଗଠିତ ହେଲା। 1963 ମସିହାରେ କେରଳର ଥିରୁଅନନ୍ତପୁରମ୍ଠାରେ ଏକ ରକେଟ୍ ଉତ୍କ୍ଷେପଣ କେନ୍ଦ୍ର ପ୍ରତିଷ୍ଠା କରାଗଲା, ଯାହାର ନାଁ ହେଉଛି ଥୁମ୍ବା ବିଶୁବୀୟ ରକେଟ୍ ଉତ୍କ୍ଷେପଣ କେନ୍ଦ୍ର। ତା ସହିତ ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟାଠାରେ ମଧ୍ୟ ଉପଗ୍ରହ ପ୍ରେରଣ ପାଇଁ ଏକ କେନ୍ଦ୍ର ପ୍ରତିଷ୍ଠା କରାଯାଇଛି। କୃତ୍ରିମ ଉପଗ୍ରହ ସହ ଯୋଗାଯୋଗ କରିବା ପାଇଁ ମହାରାଷ୍ଟ୍ରର ଆର୍ଭିଠାରେ ଏକ ଉପଗ୍ରହ ଯୋଗାଯୋଗ କେନ୍ଦ୍ର ପ୍ରତିଷ୍ଠା କରାଯାଇଛି। ବିକ୍ରମ ସାରାଭାଇ ମହାକାଶ କେନ୍ଦ୍ର ପ୍ରସିଦ୍ଧ ବୈଜ୍ଞାନିକ ବିକ୍ରମ ସାରାଭାଇଙ୍କ ଦ୍ୱାରା ପ୍ରତିଷ୍ଠିତ ହୋଇଥିଲା ଏବଂ ଏହା ବର୍ତ୍ତମାନ ପର୍ଯ୍ୟନ୍ତ ଅନେକ ସଫଳତାର ସହ କାର୍ଯ୍ୟ କରୁଛି। 1975 ମସିହା
ଏପ୍ରିଲ 19 ତାରିଖରେ ଭାରତ ତାର ପ୍ରଥମ କୃତ୍ରିମ ଉପଗ୍ରହ ଆର୍ଯ୍ୟଭଟ୍ଟକୁ ମହାକାଶକୁ ପ୍ରେରଣ କରିଥିଲା। ତ ୱାଟିକୁ ମନେ ରଖିବ, ଆର୍ଯ୍ୟଭଟ୍ଟ ଇଏ ହେଉଛି ଭାରତର ପ୍ରଥମ କୃତ୍ରିମ ଉପଗ୍ରହ। ଠିକ୍ ସେମିତି 1979 ମସିହା ଜୁନ 7 ତାରିଖରେ ଭାରତର ଦ୍ୱିତୀୟ ଉପଗ୍ରହ ଯାହାକୁ ଆମେ ଭାସ୍କର କହୁଛେ ତାକୁ ମହାକାଶକୁ ପ୍ରେରଣ କରାଯାଇଥିଲା। ଭାସ୍କର ପ୍ରଥମ ଏହାକୁ ମହାକାଶକୁ ପ୍ରେରଣ କରାଯାଇଥିଲା। ମନେରଖ, ଆର୍ଯ୍ୟଭଟ୍ଟ ଓ ଭାସ୍କର ଏ ଦୁଇଟା ଯାକ ଉପଗ୍ରହକୁ ରୁଷିଆରୁ ପ୍ରେରଣ କରାଯାଇଥିଲା। ରୁଷିଆର ଗୋଟେ ଜାଗା ହେଉଛି ବୈକାନୁର, ସେଇ ବୈକାନୁରରେ ଥିବା ଉତ୍କ୍ଷେପଣ କେନ୍ଦ୍ରରୁ ଏଗୁଡ଼ିକ ମହାକାଶକୁ ପ୍ରେରଣ କରାଯାଇଥିଲା। 1981 ମସିହା ଜୁନ 19 ତାରିଖରେ ଭାରତର ପ୍ରଥମ ଯୋଗାଯୋଗ ଉପଗ୍ରହ ଆପଲ୍କୁ ମହାକାଶକୁ ପ୍ରେରଣ କରାଯାଇଥିଲା। କିନ୍ତୁ ବର୍ତ୍ତମାନ ଭାରତରେ ଯେତିକି ଉପଗ୍ରହ ମହାକାଶକୁ ପ୍ରେରଣ ହେଉଛି ଏସବୁ ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟାଠାରୁ ଉତ୍କ୍ଷେପଣ କରାଯାଉଛି। ଠିକ୍ ସେହିପରି ଭାରତୀୟ ମହାକାଶ ଗବେଷଣା କେନ୍ଦ୍ର ଏକାଥରକେ 50ରୁ ଅଧିକ କୃତ୍ରିମ ଉପଗ୍ରହ ମହାକାଶକୁ ପ୍ରେରଣ କରି ଅନେକ ସୁନାମ ହାସଲ କରିଛି। ସୋ ଦ୍ୟାଟ୍ସ ଅଲ୍ ଫର୍ ଟୁଡେ। ଟୁ ଗେଟ୍ ଇଟ୍ସ ଫ୍ରି ନୋଟ୍, ହିଟ୍ ଏ ଲାଇକ୍, ଲିଭ୍ ଏ କମେଣ୍ଟ, ସେୟାର ୱିଥ୍ ୟୋର୍ ଫ୍ରେଣ୍ଡସ୍ ଆଣ୍ଡ ଡୋଣ୍ଟ ଫର୍ଗେଟ୍ ଟୁ ସବସ୍କ୍ରାଇବ୍। ୟୁ କ୍ୟାନ୍ ଗେଟ୍ ଦିସ୍ ନୋଟ୍ ଇନ୍ ଆୱାର ଟେଲିଗ୍ରାମ ଚ୍ୟାନେଲ୍, ଦ ଲିଙ୍କ୍ ଇଜ୍ ଗିଭେନ୍ ଇନ୍ ଦ ଡେସ୍କ୍ରିପ୍ସନ୍। ସି ୟୁ ଇନ୍ ଦ ନେକ୍ସଟ ଏପିସୋଡ୍। ଥ୍ୟାଙ୍କ୍ସ ଫର୍ ୱାଚିଂ। ହାଭ୍ ଏ ଗୁଡ୍ ଡେ।